ମୃତ୍ୟୁର କିଛି ମୁହୂର୍ତ୍ତ ପୂର୍ବରୁ ମୋବାଇଲରେ ସେଲ୍ଫି ନେଇଥିଲେ ଡିଜାଜେକ୍ସ। ହେଲେ ଏଠି ଫଟୋ ପାଇଁ ହସ ହସ ପୋଜ୍ ନଥିଲା, ଆଖିରେ ଭରି ରଖିଥିଲା ଲୁହ। କାନ୍ଦି କାନ୍ଦି ଉଠାଇଥିବା ଏସବୁ ଫଟୋକୁ ଅକ୍ଷୟ ପଠାଇଥିଲେ ଗର୍ଲଫ୍ରେଣ୍ଡ ଜିଜ୍ଞାସାଙ୍କ ପାଖକୁ। ଫଟୋ ସହ ମେଲ୍ରେ ଲେଖିଥିଲେ ଅନେକ କୋହବରା କଥା। ବ୍ଲାକ୍ ସାର୍ଟ ପିନ୍ଧିଥିବା ଏକ ଫଟୋ ସେୟାର କରି ଆଜେକ୍ସ ଓରଫ ଅକ୍ଷୟ ଲେଖିଥିଲେ, ଦେଖ ତମେ ଦେଇଥିବା ମନପସନ୍ଦର ସାର୍ଟ ପିନ୍ଧିଛି, ସପ୍ତାହେ ହେଲାଣି ଶୋଇପାରୁନି, ସ୍ଲିପିଂ ଟାବ୍ଲେଟ୍ ଖାଉଛି, ତମେ ତ ଏବେ ଖୁସି ଥିବ, ମୁଁ ଯାଉଛି ତୁମ ଲାଇଫ୍ରୁ। ଜିଜ୍ଞାସା ପୋଷ୍ଟ କରିଥିବା ଆଉ ଏକ ଫଟୋକୁ ପଠାଇ ଅକ୍ଷୟ ଲେଖିଥିଲେ, ମୋ ସହ କେବେ ଏମିତି ଫଟୋ ତ ଷ୍ଟାଟସ୍ ଦେଲନି, ଏସବୁ ଦେଖି ମୁଁ ଜମ ଯନ୍ତ୍ରଣା ପାଉଛି। ଫଟୋ ଓ ଲେଖା ସହ ଜିଜ୍ଞାସାଙ୍କ ପାଖକୁ ଏଇ ଭଏସ୍ ନୋଟ୍ ବି ପଠାଇଥିଲେ ଅକ୍ଷୟ, ଯେଉଁଥିରେ ଅକ୍ଷୟ ମାନସିକ ଚାପରେ ଥିବା ବାରି ହେଉଛି। ତମେ କହିଥିଲ ନା ସନ୍ରାଇଜ୍ ସନ୍ସେଟ୍ ହେବ, ସନ୍ରାଇଜ୍ ହେବ, ସନ୍ସେଟ୍ ହେବ, ସନ୍ରାଇଜ୍ ହେବ, ବଟ୍ ତମକୁ ଜିଜ୍ଞାସା ମିଳିବନି। ଗୋଟେ କଥା କହିବି, ଜିଜ୍ଞାସା ତ ରଶ୍ମିର, ସେ ତ ରଶ୍ମିର ରହିଲା, ସେଇ ଯେଉଁ ଡାଇମଣ୍ଡ ନା ସେ ରଶ୍ମିର ହୋଇଥିଲା ଷ୍ଟାର୍ଟିଂରୁ। ଗୋଟେ ଜିନିଷ ମନେ ରଖାବି, ଯେତେ ବି ସନ୍ସେଟ୍ ହଉ, ଯେତେ ବି ସନ୍ରାଇଜ୍ ହେଇଯାଉ, ତମକୁ କ'ଣ କାହାକୁ ବି ଆଉ ଡିଜେ ଏଜେକ୍ସ ଅକ୍ସେ ମହାରଣା ପାଣ୍ଡା ପାଣ୍ଡୁ ଖଡ଼ୁ ସ୍କଞ୍ଜୁସ୍ କାହାକୁ ମିଳିବନି। ଗୋଟେ ଜିନିଷ ମନେ ରଖ, ଆଉ ନାହିଁ ତମ ଖଡ଼ୁସ ନାହିଁ ତ ଲାଇଫ୍ ଜୀବନରେ, ହେଲା, ଖଡ଼ୁସ ଇଜ୍ ଡେଡ୍, ୟୋର୍ ଖଡ଼ୁସ ଇଜ୍ ଡେଡ୍, ମନେ ରଖ। ମୃତ୍ୟୁ ପୂର୍ବରୁ ଅକ୍ଷୟ ଲେଖିଥିବା ଏସବୁ ମେଲ୍ ତାଙ୍କ କମ୍ପ୍ୟୁଟରରୁ ମିଳିଛି। ମେଲ୍ରେ ଅଟୋ ଡେଟ୍ ସେଟ୍ କରିଥିଲେ ଅକ୍ଷୟ, 18ରେ ଆତ୍ମହତ୍ୟା କଲେ ଆଉ ଜିଜ୍ଞାସାଙ୍କ ପାଖରେ ମେଲ୍ ପହଞ୍ଚିଥିଲା 20 ତାରିଖରେ। ପରିବାର ଓ ବନ୍ଧୁ ଆଜି ପୁଣି ଅଭିଯୋଗ କରିଛନ୍ତି, ଜିଜ୍ଞାସା ଓ ତାଙ୍କ ବନ୍ଧୁ ରଶ୍ମିରଞ୍ଜନ ରଣସିଂହଙ୍କ ସମ୍ପର୍କ ପାଇଁ ହିଁ ମାନସିକ ଚାପରେ ଥିଲେ ଅକ୍ଷୟ ଏବଂ ଜୀବନ ହାରିଥିଲେ। ସେପଟେ ଏ ଯାଏଁ ଜିଜ୍ଞାସା କିମ୍ବା ତାଙ୍କ ବନ୍ଧୁ ରଶ୍ମିଙ୍କ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତରନ୍ତ କରନ୍ତୁ, ମୁଁ ଏତିକି ଅନୁରୋଧ କରୁଛି, CCTV ତରନ୍ତ କରନ୍ତୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ମୋ ପୁଅର ଭୁଲ ଅଛି, ମୋ ପୁଅ ଦଣ୍ଡ ପାଇଲା, ସେ ଝିଅର ଯଦି ଭୁଲ ଅଛି ଆପଣ ତାକୁ ଦଣ୍ଡ ଦେଇକି ଛାଡ଼ନ୍ତୁ, ଏମିତି ଇଏ କରିକି ଛାଡ଼ି ଦିଅନ୍ତୁନି। ଗୋଟେ ମାଆ କୋଳରୁ ଗୋଟେ ପୁଅ ଚାଲିଯାଇଛି, ମୁଁ ସାରା ଜୀବନ କାନ୍ଦିବି, ମୋ ପୁଅକୁ ମୁଁ ଆଉ ପାଇବିନି। ରେକର୍ଡିଂରେ ତ କ୍ଲାରିଫାଇ ହେଇଯିବ ନା, ସୁସାଇଡ୍ ପୂର୍ବ ଦିନ ବି ଯେହେତୁ ଇଏ ଯାଇଥିଲା ଜିଜ୍ଞାସା ଘର ଆଗରେ ଦେଖା ବି ହେଇଥିଲା, ସିଏ କହିଲେ କ'ଣ ହେଇଯିବ କି? ସେ ସେମିତି ପ୍ରୁଫ୍ ଦିଅନ୍ତୁ ନା, ଯଦି ତାଙ୍କ ପାଖରେ ପ୍ରୁଫ୍ ଥିଲା ଠିକ୍ ଥିଲେ ସେ ଏଠି ରହିଥାନ୍ତେ ନା, ସିଆଡ଼େ କେମିତି ପଳେଇଲେ? ଲାଷ୍ଟ ଅକ୍ଷୟ ଗୋଟାଏ ଜିନିଷ ହିଁ କହିକି ଯାଇଛି, ଲାଷ୍ଟ ଜିନିଷଟା ଏବେ ସବୁ ଛାଡ଼ି ଦିଅନ୍ତୁ, ଗୋଟାଏ ଜିନିଷ ଅକ୍ଷୟ କହିକି ଯାଇଛି, ମୁଁ ମରିବା ପାଇଁ କେହି ଦାୟୀ ନୁହଁ, ଖାଲି ଜିଜ୍ଞାସା ଆଉ ରଶ୍ମି ଦାୟୀ। ତା ବୋଲି କ'ଣ ଆପଣମାନେ ବୁଝିପାରୁନାହାନ୍ତି, ଆଉ କ'ଣ ଆ ଭିତରେ କେହି ନାହାନ୍ତି, ସେଇ ଦୁଇ ଜଣ ହିଁ ଦାୟୀ। ସେପଟେ ଏହି ମାମଲାରେ ଦେଖିବାକୁ ମିଳିଛି ବଡ଼ ଟ୍ୱିଷ୍ଟ। ଗତକାଲି ଜିଜ୍ଞାସାକୁ ତାଙ୍କ ଘରେ 3 ଘଣ୍ଟା ଧରି ଜେରା କରିଥିଲା ପୋଲିସ, ଆଉ ଜେରା ବେଳେ ଆଜେଶଙ୍କ ସହ ଆଉ ଜଣେ ଯୁବତୀଙ୍କ ସମ୍ପର୍କ ଥିବା କଥା ପୋଲିସ ଆଗରେ ଖୁଲାସା କରିଥିଲେ ଜିଜ୍ଞାସା। ସମ୍ପୃକ୍ତ ଯୁବତୀ ଆଜେକ୍ସ ଏବଂ ଜିଜ୍ଞାସାଙ୍କ ମଧ୍ୟରେ ହୋଇଥିବା କନଫରେନ୍ସ କଲ୍ର ପ୍ରମାଣ ଲାଗିଛି ପୋଲିସ ହାତରେ। ଏସ୍ସିପି କହିଛନ୍ତି ସମ୍ପୃକ୍ତ ଯୁବତୀ ଏବଂ ଆଜେଶଙ୍କ ପରିବାର ଅଭିଯୋଗ ଆଣୁଥିବା ଜିଜ୍ଞାସାଙ୍କ ବନ୍ଧୁ ରଶ୍ମିରଞ୍ଜନଙ୍କୁ ମଧ୍ୟ ଜେରା କରାଯିବ। ପୋଲିସ ଏବେ ଆଜେଶଙ୍କ ପାଖରୁ ମିଳିଥିବା ହ୍ୱାଟ୍ସଆପ୍ ଚାଟ୍, ମେଲ୍ ଏବଂ ଫୋନ୍ ପେ ମେସେଜ୍ ଯାଞ୍ଚ କରିବା ସହ ସମସ୍ତଙ୍କ ମତାମତର ଅନୁଧ୍ୟାନ କରୁଛି। ତାଳମେଳ ନହେଲେ ପୁଣି ସମସ୍ତଙ୍କୁ ପଚରାଉଚରା ହେବ ବୋଲି ପୋଲିସ କହିଛି। ଆମର ଟେକ୍ନିକାଲର ଡାଟା ଏବଂ ଫିଜିକାଲ ଡାଟା ଉଭୟକୁ ମ୍ୟାଚ୍ କରାହେଉଛି, ଉଭୟ ମ୍ୟାଚ୍ ଅନୁସାରେ ଆମେ ପ୍ରକୃତ ସତ୍ୟାସତ୍ୟ ଯାହା ଅଛି ତାହା ଜାଣିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଆବେଟମେଣ୍ଟ ଏସବୁ ବିଷୟରେ ନିଶ୍ଚିତ ଭାବରେ ଆମେ ସବୁ ଆଙ୍ଗେଲକୁ ନେଇକି, ଆପଣମାନେ ଯାହା କହୁଛନ୍ତି ସବୁ ଆଙ୍ଗେଲକୁ ନେଇକି ଆମେ ତର୍ଜମା କରୁଛୁ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ। ରାଜଧାନୀର ଫେମସ୍ ଡିଜେ ଆଜେକ୍ସ ଓରଫ ଅକ୍ଷୟ ମହାରଣାଙ୍କ ମୃତ୍ୟୁକୁ 5 ଦିନ ବିତିଲାଣି। ସେପଟେ IPC ଦଫା 306 ଅର୍ଥାତ୍ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର ପ୍ରମାଣ ଖୋଜୁଛି ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜ କୋଷ ଆଲୋକ ମହାନ୍ତିଙ୍କ ରିପୋର୍ଟ, OTV।